दयालो दयालो दया। जय गुरु। आज आलोचनार विषय ହେଉଛି प्रतिमा पूजा। ମତିଦା ପ୍ରଶ୍ନ କରୁଛନ୍ତି ପ୍ରତିମା ପ୍ରାଣ ପ୍ରତିଷ୍ଠା ଜିନିଷଟା କ'ଣ? ସେ ଠାକୁର ଉତ୍ତର ଦେବା ପାଇଁ ଯାଇ କହୁଛନ୍ତି ଆମେ ପ୍ରତିମାକୁ ଜୀବନ୍ତ ବୋଲି ଅନୁଭବ କରୁ। ଅନ୍ତରରେ ସେହି ଭାବଟା ଜାଗ୍ରତ କରିବା ହିଁ ପ୍ରତିମାର ପ୍ରାଣ ପ୍ରତିଷ୍ଠା। ମତିଦା ପୁଣି ପ୍ରଶ୍ନ କରୁଛନ୍ତି ଜଡ଼ର ପୂଜା କ'ଣ? ସେ ଠାକୁର ଉତ୍ତରରେ କହିଲେ ଜଡ଼ର ତ ପୂଜା ନାହିଁ। ତୁମେ ଯାହାକୁ ଜଡ଼ କହୁଛ ତାହା ବି ଜାଗ୍ରତ, ଜୀବନ୍ତ ଓ ଚେତନ। ତୁମର ଅନୁଭୂତି ଯେତେ ସୂକ୍ଷ୍ମ ହେବ ସେତେ ହିଁ ସବୁକିଛିର ମଧ୍ୟରେ ଚେତନାର ବିକାଶ ଦେଖିବାକୁ ପାଇବ। ପ୍ରତିମା ପୂଜା ମାନେ ହିରୋ ଓର୍ସିପ୍, ବୀର ପୂଜା। ପ୍ରତ୍ୟେକ ଦେବତା ବିଶେଷ ବିଶେଷ ଗୁଣରେ ରୂପାୟିତ ବିଗ୍ରହ। ପୂଜାର ଭିତରେ ଦେଇ ସେମାନଙ୍କର ଉଦ୍ଦୀପନାରେ ସେମାନଙ୍କର ସ୍ମରଣ, ମନନ ଓ ଅନୁସରଣର ଭିତରେ ଦେଇ ସେହିଗୁଡ଼ିକ ଆମେ ଆୟତ୍ତ କରୁ। ଏହାକୁ ହିଁ କହେ ପୂଜା। ପୂଜା ମାନେ ସମ୍ବର୍ଦ୍ଧନା। ଦେବତାଙ୍କର ଗୁଣକୁ ଯେତେବେଳେ ଆମମାନଙ୍କର ଚରିତ୍ରରେ ପ୍ରବୃଦ୍ଧିପର କରିତୋଳୁ ସେତେବେଳେ ହିଁ ପୂଜା ସାର୍ଥକ ହୁଏ। ନହେଲେ ତେବେ ମିଛେ ସହକାର ଶାଖା, ତେବେ ମିଛେ ମଙ୍ଗଳ କଳସ। ମତିଦା ପୁଣି ପ୍ରଶ୍ନ କଲେ ପ୍ରତିମାର ଭାବଟା ଯଦି କେଉଁଠାରେ ମୂର୍ତ୍ତ ନ ଦେଖେ ତେବେ ତାହା ଆୟତ୍ତ କରିବୁ କିପରି? ସେଥିପାଇଁ ହିଁ କହେ ସର୍ବଦେବମୟ ଗୁରୁ। ସଦ୍ଗୁରୁଙ୍କ ଭିତର ଦେଇ ଆମେ ସମସ୍ତ ଦେବତାଙ୍କୁ ବୋଧ କରୁ। ସେଥିପାଇଁ ଗୁରୁକରଣ ନ କରିଲେ ପୂଜା ବ୍ୟର୍ଥ। ତେବେ ନାହିଁ ମାମୁଠାରୁ କିଣା ମାମୁ ଭଲ। ଭକ୍ତି, ବିଶ୍ୱାସ, ଅନୁରାଗ ମୁଖର ନୈଷ୍ଠିକ ଅନୁଷ୍ଠାନର ବି ମୂଲ୍ୟ ଅଛି। ସେଥିରେ ପଥ ଖୋଲିଥାଏ। ସଦ୍ଗୁରୁ ନ ପାଇଲେ ବି ଖୋଜି ପାଇ ସିଦ୍ଧଗୁରୁଙ୍କ ଶରଣାପନ୍ନ ହେବାକୁ ହିଁ ହୁଏ। ଏଥିରେ ଅଭ୍ୟାସଟା ବଜାୟ ରହେ। ପ୍ରତ୍ୟେକ ଗୁରୁଙ୍କର ହିଁ ଶିଷ୍ୟକୁ କହିଦେବା ଉଚିତ ମୁଁ ଯାହା ଜାଣେ ତାହା ତୁମକୁ କହିଲି, କିନ୍ତୁ ତୁମେ ଯୁଗଗୁରୁଙ୍କ ସନ୍ଧାନରେ ଥାଅ। ତାଙ୍କୁ ପାଇଲେ କୌଣସି ମତେ ଛାଡ଼ ନା। ସେମିତି କାହାକୁ ପାଇଲେ ମତେ ବି ଜଣାଅ। ମୁଁ ବି ତାଙ୍କର ଶରଣାଗତ ହୋଇ ଜୀବନ ସାର୍ଥକ କରିବି। ମତିଦା ପୁଣି ପ୍ରଶ୍ନ କଲେ ପୂଜାରେ ଲାଭ କ'ଣ? ସେ ଠାକୁର ଉତ୍ତର ଦେଇ କହିଲେ ମହାଜନଙ୍କର ନିର୍ଦ୍ଦିଷ୍ଟ ପଥରେ ଚାଲିଲେ ଆମେ ବି ମହତ୍ ଜୀବନର ପଥରେ ଆଗେଇ ଚାଲୁ। ମହାନଙ୍କ ପ୍ରତି ଶ୍ରଦ୍ଧା ଓ ତାଙ୍କ ଅନୁସରଣର ଭିତରେ ଦେଇ ଆମମାନଙ୍କର ଚରିତ୍ର, ଚଳନା ଓ ମନ ସେମିତି ମହତ୍ ହୁଏ। ଆଧ୍ୟାତ୍ମିକ ଜୀବନ ବଢ଼ି ଉଠେ ଏମିତି କରି। ଆଲୋଚନା ପ୍ରସଙ୍ଗ ଖଣ୍ଡ